ଯାହାଙ୍କ କଥା ଚାହାଣି ଓ ସ୍ପର୍ଶ ମାଧ୍ୟମରେ ଯିଏ ଆଜି ଅଗଣିତ ଆଶ୍ରିତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି ଓ ପୂର୍ବରୁ ଦେଉଥିଲେ, ବର୍ତ୍ତମାନ ସେହି ଶିରିଡ଼ି ସାଇବାବାଙ୍କୁ କରୁଣାର ପ୍ରତ୍ୟକ୍ଷ ଉପଲବ୍ଧ ପ୍ରାପ୍ତ ହୋଇଛି। ଆଜି ବିଶ୍ୱର ଅଗଣିତ ସାଇ ଭକ୍ତଙ୍କୁ ଏବେ ସୁଦ୍ଧା ଭକ୍ତମାନେ ଅନେକ ଘଟଣା ଅଙ୍ଗି ନିଭାଉଛନ୍ତି, ଯାହା ମୁଁ ନିଜେ ଅନୁଭବ କରିଛି। ଆଜି ଏକ 15 ବର୍ଷ ତଳର ଘଟଣା। ଥରେ ଏହି ଦିଲ୍ଲୀ ନିରୋଜି ନଗରଠାରେ ମୋର କଷ୍ଟାର୍ଜିତ ଧନ 12,000 ଟଙ୍କା କିଛି ଭାବିବା ପୂର୍ବରୁ ଠକାମିରେ ଶିକାର ହୋଇ ଚାଲିଗଲା। ସେଦିନ ବେଶୀ ମନ ଦୁଃଖରେ ମହମ୍ମଦପୁର ଲାଲବତୀ ନିକଟରେ ଥିବା ବାବାଙ୍କ ମନ୍ଦିରକୁ ଯାଇ ଭୟ କାନ୍ଦିଲି। ମୋ ଚକ୍ଷୁରୁ ଧାର ଧାର ହୋଇ ଅଶ୍ରୁ ଗଡ଼ି ଯାଉଥାଏ, ତେଣେ ବାବା 1 ଲକ୍ଷରେ ମୋତେ ନିରେଖି ଦେଖୁଥାନ୍ତି। ହଠାତ୍ କିଏ ଜଣେ କହି ପକାଇଲା, କାନ୍ଦ ବନ୍ଦ କର, ମୁଁ ପରା ଏଠାରେ ବସିଛି, ତୋ ଦୁଃଖ ଏଇଠି ଛାଡ଼ି ନିଶ୍ଚିତରେ ଚାଲିଯା। ସେତେବେଳକୁ ବାବାଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଆସିଯାଇଥିଲା। ଯିଏ ଶିରିଡ଼ିରେ ବସି ଅନେକ ଲୋକଙ୍କ କଥା ଚିନ୍ତା ଦୁଃଖ ଦୂର କରୁଛନ୍ତି ଏବଂ ବିପଦ ଆପଦ ବେଳେ ଦୁଃଖ ଦୂର କରୁଛନ୍ତି, ମୋର କାହିଁକି ନ କରିବେ? ସେହି କୃପାଳୁ ବାବାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା ଛଡ଼ା ମୋର ଆଉ କିଛି ଉପାୟ ନଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଧନ ଚାଲିଯିବାର 1 ସପ୍ତାହ ବି ହୋଇଯାଇନଥାଏ, ମୋ ନିକଟକୁ ଆସିଲା 55,000 ଟଙ୍କା। ଏହିଭଳି ଅନେକ ଘଟଣା ମୋ ଜୀବନରେ ଘଟି ଘଟି ଚାଲିଛି। ବିପଦର ବନ୍ଧୁ ବାବାଙ୍କ ପ୍ରତି କିନ୍ତୁ ମୋର ଆସ୍ଥା, ବିଶ୍ୱାସ, ଶ୍ରଦ୍ଧା ଓ ଭକ୍ତି ଏଯାବତ ରହିଛି ଓ ରହିବ। 4 ଥର ମୁଁ ଶିରିଡ଼ି ଯାଇଛି, ସେଠାରେ ବି କିଛି ବାବାଙ୍କ ଚମତ୍କାର ଦେଖିଛି। ଅନ୍ୟ ସପ୍ତାହରେ ସମୟ ପାଇଲେ ତାକୁ ବର୍ଣ୍ଣନା କରିବି। ପ୍ରତି କାର୍ଯ୍ୟକ୍ରମରେ ଯିଏ ମୋ ପଛରେ ଅଛନ୍ତି ବୋଲି ଯାହାକୁ ମୁଁ ଭାବେ, ସେ ହେଲେ ବାବା ସଦ୍ଗୁରୁ ସାଇ। ଧନ୍ୟ ବାବାଙ୍କ ଅପରୂପ ଲୀଳା, ଭକ୍ତମାନଙ୍କୁ କିଭଳି ସେ ପାଖକୁ ଡାକୁଥିଲେ ଏବଂ ବିଭିନ୍ନ ଉପଦେଶ ଦେଉଥିଲେ। ଶିରିଡ଼ିରେ କେତେଦିନ କିଏ ରହିବ ତାହା ବାବା ନିର୍ଦ୍ଧାରଣ କରୁଥିଲେ। ତାଙ୍କ ଅନିଚ୍ଛା ସତ୍ତ୍ୱେ ଯିଏ ବି ଶିରିଡ଼ି ଛାଡ଼ୁଥିଲା ସେ ବିପଦକୁ ଟାଣି ଆଣୁଥିଲା। ବାବା ଆଜି ସହଶରୀରେ ନାହାନ୍ତି ସତ, କିନ୍ତୁ ସମାଧି ମନ୍ଦିରରେ ଏବେ ବି ସେ ଭକ୍ତମାନଙ୍କ ସହାୟତା କରି ଚାଲିଛନ୍ତି। ବାବା ସଦ୍ଗୁରୁ ସାଇନାଥ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।